ଧରା ପୃଷ୍ଠରେ ଅନେକ ଜୀବଜନ୍ତୁ ରହିଛନ୍ତି। ଆଧୁନିକତାର ଛାପରେ ଧୀରେ ଧୀରେ ସବୁଜିମା ପରିବେଶରୁ ବିଭିନ୍ନ ପ୍ରଜାତିର ପକ୍ଷୀ ଲୋପ ପାଇବାକୁ ବସିଛନ୍ତି। ଏଭଳି ଏକ ବିରଳ ପକ୍ଷୀ ହେଉଛି ବାଦୁଡ଼ି। ଦିନେ ଗାଁ ଗାଁରେ ସନ୍ଧ୍ୟା ହେଲେ କାନରେ ଗୁଞ୍ଜରିତ ହେଉଥିଲା କିଚିରି ମିଚିରି ଶବ୍ଦ, ଆଉ ଏବେ କାନକୁ ବାଜୁ ନାହିଁ। କିନ୍ତୁ ବୌଦ୍ଧ ଜିଲ୍ଲାରେ ଆଜି ବି ଏଭଳି ଏକ ସ୍ଥାନ ଅଛି ଯେଉଁଠି ଗ୍ରାମବାସୀଙ୍କ ପ୍ରଚେଷ୍ଟା ପାଇଁ ହଜାର ହଜାର ସଂଖ୍ୟାରେ ବାଦୁଡ଼ିଙ୍କର କିଚିରି ମିଚିରି ଶବ୍ଦ ଗୁଞ୍ଜରିତ ହେଉଛି ପୁରା ପରିବେଶ। ଆସନ୍ତୁ ଦେଖିବା ବୌଦ୍ଧରୁ ଏହି ରିପୋର୍ଟରେ। ଗଛ ସାରା ଝୁଲି ରହିଛନ୍ତି ଅନେକ ପକ୍ଷୀ, ଗୋଟିଏ କି ଦୁଇଟି ନୁହେଁ, ଆପଣ ଚାହିଁଲେ ବି ଗଣିପାରିବେ ନାହିଁ ଏହି ପକ୍ଷୀଙ୍କ ସଂଖ୍ୟା। ଗଛ ଡାଳରେ ତୋଳି ଖେଳିଲା ପରି ଝୁଲି ରହିଛନ୍ତି ବିରଳ ପ୍ରଜାତିର ପକ୍ଷୀ। ଆପଣମାନେ ମଧ୍ୟ କିଏ କୋଉଠି କେମିତି ଦେଖିଥିବେ ରାତିରେ ଏହି ପକ୍ଷୀକୁ, ଯାହାର ନାଁ ହେଲା ବାଦୁଡ଼ି। ବୌଦ୍ଧ ଜିଲ୍ଲା ରାମଗଡ଼ ମହାନଦୀ କୂଳରେ ଥିବା ବାବା କେଦାରେଶ୍ୱର ଶୈବପୀଠ ପରିସରରେ ଥିବା ଏଗାରଟି ଗଛରେ ଏବେ ବସା ବାନ୍ଧିଛନ୍ତି ଏହି ପକ୍ଷୀ। ଗ୍ରାମର ବୟୋଜ୍ୟେଷ୍ଠମାନେ କହନ୍ତି କିମ୍ବଦନ୍ତୀ ଅନୁସାରେ ଅଳ୍ପ ସଂଖ୍ୟକ ବାଦୁଡ଼ି ସର୍ବପ୍ରଥମେ ଗାଁର ଏକ ବର ଗଛରେ ରହୁଥିଲେ। ଗାଁର କିଛି ବିପଦ ସଂକେତ ଦେବାର ଥିଲେ ସେମାନେ ବାରମ୍ବାର ତାଙ୍କ ସ୍ଥାନ ବଦଳାଇଥାନ୍ତି। ଗାଁର ଏହି ଦେବାଳୟ ପରିବେଶରେ ଏମାନେ ଆଶ୍ରୟ ନିଅନ୍ତି। ପ୍ରାୟ ତିରିଶ ବର୍ଷ ସମୟରୁ ଏଠାକାର ମନ୍ଦିର ପୂଜାରୀ ଓ ଗ୍ରାମବାସୀଙ୍କ ସୁରକ୍ଷା ଯୋଗୁଁ ଏବେ ବଢିବାରେ ଲାଗିଛି ବାଦୁଡ଼ିଙ୍କର ସଂଖ୍ୟା। ଅର୍ଜୁନ ସାହୁ, ରାମଗଡ଼। ବାଦୁଡ଼ି ବହୁତ ଆମକୁ ବହୁତ ଇଏରେ ରହିଛ, ଗାଁ ଲୋକ ସବୁ ଦେଖୁଛ, ଦେଶବାସୀ ଆଇଲେ ବି ଦେଖୁଛ, ହଜାର ହଜାର ବାଦୁଡ଼ି। କିଏ ମାରିମରା ଚାହିଁଲେ ବି ଆମେ ଦେଖିଲେ କି ପାଞ୍ଚଶହ ହଜାର ବି ଜରିମାନା ଫାଇନ୍ କରୁଛୁ। ସେଟାକୁ ଆଜ୍ଞା ବାଉଣ୍ଡ୍ରି ହେଇକି ଯଦି ମନ୍ଦିରଟା କିଛି ହେଇଥାଏ, ଆମେ ସୁରକ୍ଷା ବହୁତ ଇଏରେ ରଖିଛୁ, ଆଉ ସେଥିପାଇଁ ଟିକେ କିଛି ଆମକୁ ଦୃଷ୍ଟିଦାର ଦେଲେ ଉପକାର ଭଲ ହେବା ବୋଲି ଆମେ ଆପଣଙ୍କୁ ଜଣାଉଛୁ। ରାମଗଡ଼ ବସ୍ତିରେ ଏଇ ବାଦୁଡ଼ି ଥିଲେ, ସେଇଠୁ କେତେ ବର୍ଷ ରହିଲେ ଗାଁରେ, ସେଇଠୁ ଆସିକି ମନ୍ଦିରରେ ବାସସ୍ଥାନ କରିଛନ୍। ତା ପିଟିବା ଲାଗି ନାହିଁ, ଯିଏ ପିଟିବା ଆମେ ସୁରକ୍ଷା ପାଇଁ ତାକୁ ରଖିଛୁ। ହଁ, ଯଦି ସେ ଅମାନ୍ୟ ହେଇକି ପିଟିଲା, ଗାଁକୁ ନେଇକି ତାର ପରାକ୍ରମ କରୁଛୁ। ଅନ୍ୟପଟେ ୱାଇଲ୍ଡ ଲାଇଫ୍ ଆକ୍ଟ 1972 ସେଡ୍ୟୁଲ୍ 5 ଅନୁଯାୟୀ ବାଦୁଡ଼ି ପକ୍ଷୀ ଶିକାର ଏକ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଯଦି କେହି ଏହି ପକ୍ଷୀର ଶିକାର କରିବାକୁ ପ୍ରଚେଷ୍ଟା କରେ, ଉକ୍ତ ବ୍ୟକ୍ତିକୁ ଗ୍ରାମବାସୀ ଗ୍ରାମସଭାରେ ବଡ଼ ଜୋରିମାନ ଆଦାୟ କରିଥାନ୍ତି। ତେଣୁ ଏହି ଡରରେ ବାଦୁଡ଼ି ଶିକାର ପାଇଁ କେହି ସାହସ କରନ୍ତି ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ବୃନ୍ଦାବନ ସେଠି ରାମଗଡ଼, ଆମର ରାମଗଡ଼ ମନ୍ଦିର ଟିକେ ରାସ୍ତା ଟିକେ ବି କଚା, ସେ ରାସ୍ତା ନାହିଁ, ଆଉ ରାସ୍ତା ଟିକେ ଟିକେ ଇଏ କରିବି ଦେଖିବେ, ତାପରେ ଲାଇଟ୍ ଟିକେ ଇଏ ଦେବେ, ଇଏ ଅନ୍ଧାରେ ଅଛନ୍ତି ସବୁ, ଆର ବାଉଣ୍ଡ୍ରି ଟିକେ ଦେବେ, ଆର୍ ଦେଖିବେ ସବୁ ଏ କଥା ସବୁ ଆଜ୍ଞା ବୁଝିବେ, ଆର କାଣା ଫେରି ସାହାଯ୍ୟ ଟିକେ ମିଳିବ ବୋଲେ ଆଜ୍ଞା ଆମେ ଟିକେ ଇଏ ହେଇପାରିବୁ, ଉପଭୋକ୍ତ ହେଇପାରିବୁ। ଆମେ ଜାଣିବା ଶୁଣିବାରେ ଏଇଟା 1200 ବର୍ଷ ହେଇଗଲାଣି ତାକୁ ମନ୍ଦିର କି, ହଁ ମନ୍ଦିର 12 ବର୍ଷ 1229 ଅଙ୍କ ରାମଚନ୍ଦ୍ର ଦେବଙ୍କର ଅମଳରେ ଏଇ ମନ୍ଦିର ତିଆରି ହେଇଛି। ସେଟା ଯେ ଆମର ପୂର୍ବପୁରୁଷମାନେ ଯାହା କହିଯାଇଛନ୍ତି ପୂର୍ବକାଳରେ, ଏ ନଦୀରୁ ସେପଟୁ ଯେଉଁ ଗାଈ ବଳଦ ଗୋଟିଏ କାଳିଗାଈ ଆସି ଇନେ କ୍ଷୀର ଦେଉଥିଲା, ସେଟା କେତେ ଦିନ ଗଲା ପରେ ସେ ଗୋଡ଼ କାହିଁ ଯାଉଛେ କାହିଁ ଯାଉଛେ ବୋଲି ସେ ଯେତେ ନିଘା କଲା, ତାପରେ ଯେତେ ଆସିକି ଦେଖିଲା ଯେ ଇଟା ଇନେ କ୍ଷୀର ଦେଉଛେ। ତେଣୁ ତାହା ଆସ୍ତେ ଆସ୍ତେ ପ୍ରଚାର ହେଲା, ପ୍ରଚାର ହେଇକି ସେ ଆଠମଲ୍ଲିକରେ ପରସ୍ପର ଯାହା ଶୁଣାଶୁଣି ମିଳୁଛେ, ସେ ରାଜା ଏଇଟା ତାଡ଼ିକି ନେବା ଲାଗି ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର ଚେଷ୍ଟା ବିଫଳ ହେଲା, ପ୍ରଭୁ ଇନେ ରହିଲେ। ଏଇଟା ସ୍ୱୟମ୍ଭୁ ନିଜେ ଯେନ୍ଟା ଉଦ୍ଭାବନ ହେଇଛ ସେଟା ସ୍ୱୟମ୍ଭୁ ବୋଲି କହୁଛେ, ଆମେ ତାର ଅଧିକ ଜାଣିନି, ବାପ ଅଜା ପୁରୁଷମାନେ ଯାହା କହୁଥିଲେ ସେଟାକୁ ଆମେ ଶୁଣି କହୁଛୁ। ବହୁ ବର୍ଷ ବହୁତ ତଳ ବହୁତ ପୁରାତନ ଶୈବପୀଠ ମନ୍ଦିର, ଇତାର ଇତାର ଏରିଆ ଭିତରେ ସବୁଜ ଗଛପତ୍ର ଘେରିକି ରହିଥିବାରୁ, ମହାନଦୀ କୂଳରେ ଗଙ୍ଗା ଜଳ କୁଳୁ କୁଳୁ ବହୁଥିବାରୁ ତାର ଆକର୍ଷଣ ଦେଖିବା ଲାଗି ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଥିରେ ଉପସ୍ଥିତ ହୁଅନ୍ତି, ଏବଂ ଏଠାରେ ବସିକିରି ମନ ତାଙ୍କର ଯେତେ ଦୁଃଖ ସୁଖ ଥିଲେ ମଧ୍ୟ ବସିଥିକି ତାଙ୍କର ମନ ହରଣ କରିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି।
ପରିବେଶର ସନ୍ତୁଳନ ରକ୍ଷା କରିବାରେ ବାଦୁଡ଼ିର ଭୂମିକା ବି କିଛି କମ୍ ନୁହେଁ। ବିଜ୍ଞାନର ଖାଦ୍ୟ ଓ ଖାଦକ ନିୟମ ଅନୁଯାୟୀ ଧାନ ବିଲର କୀଟ ପତଙ୍ଗ ଓ ମଶାକୁ ନିପାତ କରିବାରେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଦିନସାରା ଗଛଡାଳରେ ଝୁଲି ରହିଥିବା ବାଦୁଡ଼ି ରାତି ହେଲେ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ନ୍ତି। ସମସ୍ତେ ଶୋଇଲା ପରେ ଏମାନେ ଚଲାବୁଲା କରୁଥିବାରୁ ଏମାନଙ୍କୁ କେହି କେହି ରାତ୍ରିଚର ବୋଲି ମଧ୍ୟ କହିଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଅନ୍ୟ କିଛି ବିପଦ ଘଟଣା ଘଟିବା ପୂର୍ବରୁ ପକ୍ଷୀ ଗାଁ ଲୋକଙ୍କୁ ସୂଚନା ଦେଇଥାଏ ବୋଲି ଗାଁରେ ମାନ୍ୟତା ରହିଅଛି। ଆଉ ବାଦୁଡ଼ିର ଏହି ଉପକାରିତାକୁ ରାମଗଡ଼ ପଞ୍ଚାୟତବାସୀ ବେଶ ଭଲ ଭାବରେ ବୁଝିପାରିଛନ୍ତି। ତେବେ ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ଆଗଭର ହେବା ସହିତ ସରକାରୀ ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ବାଦୁଡ଼ିଙ୍କର ବଂଶ ବିସ୍ତାର ହେବା ସହିତ ଏହି ସ୍ଥାନ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ। ବାଦୁଡ଼ି ମାଂସରେ ଔଷଧ ଗୁଣ ଥିବାରୁ ଶିକାରୀଙ୍କର ଲୋଲୁପ ଦୃଷ୍ଟି ବାରବାର ପଡ଼ିଥାଏ। ହେଲେ ଗ୍ରାମବାସୀ ଏକତା ଓ ଗ୍ରାମର ସୁରକ୍ଷା ଘେରରେ ରହିଛି। ଯଦି ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବେ ତାହେଲେ ବାଦୁଡ଼ି ସୁରକ୍ଷା ଆଉ ଦୁଇ ପାଦ ଆଗେଇବ ବୋଲି ଗ୍ରାମବାସୀମାନେ ଆଶା ବାନ୍ଧିଛନ୍ତି। ବୌଦ୍ଧରୁ ପ୍ରଭାତ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।